Dear students, welcome to Tapas Tutorial Odisha. Students, ଆଜି ଆସନ୍ତୁ ଆମେ ଜାଣିବା ଗୁଣନୀୟକ ବା ଫ୍ୟାକ୍ଟର୍ସ। ଗୁଣନୀୟକ କାହାକୁ କୁହାଯାଏ, ତାପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆସନ୍ତୁ ଆମେ ପ୍ରଥମେ ଜାଣିବା ଗୁଣନୀୟକ କଣ ବା ଗୁଣନୀୟକ କାହାକୁ କୁହାଯାଏ। ଆସନ୍ତୁ ଆମେ ଗୁଣନୀୟକ ସଂଜ୍ଞା କଣ ଜାଣିବା ଯେ ଗୋଟିଏ ସଂଖ୍ୟା ଯେଉଁ ଅଙ୍କ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ। ମନେକର ସଂଖ୍ୟାଟି ହେଉଛି 18। 18କୁ ଆମେ ଦୁଇ ଦ୍ୱାରା ଭାଗ କରିବା। ଦୁଇ ନଅ ଯେ 18, ଭାଗ ଶେଷ ଜିରୋ। ଯେଉଁ ଭାଗ କ୍ରିୟାରେ ଭାଗ ଶେଷ ଜିରୋ ହୁଏ, ସେଇଟାକୁ ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି କୁହାଯାଏ। ମନେକର ଅନ୍ୟ ଏକ ସଂଖ୍ୟାଟି ନେଉଛି 23। 23କୁ ଆମେ 5 ଦ୍ୱାରା ଭାଗ କରିବା। 5 ଚାରି ଯେ 20, ଭାଗ ଶେଷ 3। ତାହେଲେ ଭାଗ ଶେଷ ରହିଲା 3। ତାହେଲେ ଇଏ ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ। ଏଠାରେ ଗୋଟିଏ ଜିନିଷ ମନେ ରଖିବେ, ସଂଜ୍ଞାଟି ହେଉଛି ଯେଉଁ ଭାଗ କ୍ରିୟାରେ ଭାଗ ଶେଷ ଜିରୋ ହୁଏ, ସେଇଟାକୁ ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି କହିବା। ପୂର୍ବରୁ ଯେଉଁ ଫାଷ୍ଟ ଉଦାହରଣଟି ନେଇଥିଲି, ତାହେଲେ ଏଇ ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ, କାହିଁକି ନା ଭାଗ ଶେଷ ଜିରୋ। କିନ୍ତୁ ଏଇ ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ, ଯେହେତୁ ଭାଗ ଶେଷ ଜିରୋ ନୁହେଁ। ଏବେ ଆସନ୍ତୁ ଆମେ ଗୁଣନୀୟକ ବାହାର କରିବା। ତାହେଲେ କ୍ୱେଶ୍ଚନଟି ହଉଛି, 18ର ଗୁଣନୀୟକ ବାହାର କର। 1 18 ଯେ 18, 2 9 ଯେ 18, 3 6 ଯେ 18। ତାହେଲେ 18ର ଗୁଣନୀୟକ ଏହି ପାର୍ଶ୍ୱଟି ଟୋଟାଲ ଏବଂ ଏହି ପାର୍ଶ୍ୱଟି ଟୋଟାଲ। ତାହେଲେ 18ର ଗୁଣନୀୟକ ହେଉଛି 1, 2, 3, 6, 9, 18। ସେହିପରି ଆମେ ଅନ୍ୟ ଏକ ଗୋଟିଏ ଉଦାହରଣ ନେବା, 20। ଏବେ 20ର ଗୁଣନୀୟକ ବାହାର କରିବା। 1 20 ଯେ 20, 2 10 ଯେ 20, 5 4 ଯେ 20। ତାହେଲେ 20ର ଗୁଣନୀୟକ ଗୁଡ଼ିକ ହେଲା ଏହି ପାର୍ଶ୍ୱରେ ସମସ୍ତ 1, 2, 5 ଏବଂ ଏହି ପାର୍ଶ୍ୱରେ 4, 10, 20। ଏବେ ଆସନ୍ତୁ ଆମେ ଗୁଣନୀୟକର ଧର୍ମ ବିଷୟରେ ଆଲୋଚନା କରିବା। ଫାଷ୍ଟ ଧର୍ମଟି ହେଉଛି ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଏକ୍ଜାମ୍ପଲ 18। ତାହେଲେ 18ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6, 9, 18। ଆମର ଧର୍ମଟି ଥିଲା ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ 1 18 ଦ୍ୱାରା ପୂର୍ଣ୍ଣ ଭାବେ ବିଭାଜ୍ୟ, 2 ମଧ୍ୟ 18 ଦ୍ୱାରା ବିଭାଜ୍ୟ ପୂର୍ଣ୍ଣ ଭାବରେ, 3 ମଧ୍ୟ ପୂର୍ଣ୍ଣ ଭାବେ 18 ଦ୍ୱାରା ବିଭାଜ୍ୟ, 6 ମଧ୍ୟ 18 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, 9 ମଧ୍ୟ 18 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଆଉ 18 18 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଦ୍ୱିତୀୟ ଧର୍ମଟି ହେଉଛି 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଏକ୍ଜାମ୍ପଲ 18। 1, 2, 3, 6, 9, 18। ଏଠାରେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଯାହା ଦ୍ୱାରା ବି ଆପଣ ବିଭାଜ୍ୟ କରିବେ, 1 ହଉଛି ସେହି ସଂଖ୍ୟାର ଗୁଣନୀୟକ। 3 ନମ୍ବର ଧର୍ମଟି ହେଉଛି ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଏକ୍ଜାମ୍ପଲ 18। ତାର ଗୁଣନୀୟକ ଗୁଡ଼ିକ ଲେଖିଦେଲେ, 18ର ଗୁଣନୀୟକ। ତାହେଲେ ଆମକୁ କୁହାଗଲା ଧର୍ମରେ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଦେଖନ୍ତୁ, 18, ଏଠି ମଧ୍ୟ 18। ଚତୁର୍ଥ ଧର୍ମଟି ହେଉଛି କୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟା ଠାରୁ ସାନ କିମ୍ବା ସଂଖ୍ୟା ସହ ସମାନ। ଏକ୍ଜାମ୍ପଲ 18। 18ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6, 9, 18। ଯେ କୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟା ଠାରୁ ସାନ, ସଂଖ୍ୟା ଠାରୁ ସାନ ସଂଖ୍ୟାଟି କଣ? 1। କିମ୍ବା ସଂଖ୍ୟା ସହ ସମାନ 18। 18କୁ 18 ସହ ସମାନ। 5 ନମ୍ବର ଧର୍ମଟି ହେଉଛି ପ୍ରତ୍ୟେକ ସଂଖ୍ୟାର ଅତି କମରେ ଦୁଇଟି ଗୁଣନୀୟକ ଥାଏ, ସେଗୁଡ଼ିକ 1 ଏବଂ ସଂଖ୍ୟାଟି ନିଜେ। ଆସନ୍ତୁ ଉଦାହରଣ ଦେଇ ବୁଝଉଛି। ଏକ୍ଜାମ୍ପଲ 2। ତାହେଲେ 2ରେ ଗୁଣନୀୟକ ଗୁଡ଼ିକ ହେଉଛି 1 ଏବଂ 2। ଆମର ସଂଜ୍ଞା କହୁଛି ଯେ ଅତି କମରେ ଦୁଇଟି ଗୁଣନୀୟକ ଥିବ। ଦୁଇଟି ଅଛି, ତାହେଲେ ଗୋଟେ ହେଉଛି 1 ଆଉ ଅନ୍ୟଟି ହେଉଛି ସଂଖ୍ୟାଟି ନିଜେ। ଦେଖନ୍ତୁ, 2ରେ ଆମେ ବାହାର କଲା, 2 ହେଉଛି ସଂଖ୍ୟାଟି ନିଜେ। 6 ନମ୍ବର ଧର୍ମଟି, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ଏକ୍ଜାମ୍ପଲ 18। 18 ଗୁଣନୀୟକ 1, 2, 3, 6, 9, 18। ତାହେଲେ କ୍ଷୁଦ୍ରତମ ଗୁଣନୀୟକଟି ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ। ତାହେଲେ ସଂଖ୍ୟାଟି କଣ? 18। 18 ଯେହେତୁ ଆମେ ଗୁଣନୀୟକ ବାହାର କରୁଛେ। ଡିୟର ଷ୍ଟୁଡେଣ୍ଟସ୍, ଆଜି ଗୁଣନୀୟକ ବାବଦରେ ଭିଭିଡଲି ଡିସ୍କସନ କଲି। ଏହି କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। Thank you.